କିରେ କଣ କହୁନୁ ନା ତୁ କହୁନୁ ତୁ ତ ସବୁ କହୁଛୁ ତୁ କହ କଣ କୁହାଯିବ ମତେ କହିବି ହଁ ଛାତିକି ଟାଣ କର ମାରଣ ଏମିତିଆ କଥା କହିବି ଦୂର କିନା ବାଜିବ ଛାତିରେ ତାକୁ କୁହାଯାଏ ଛତରୀ କଣ ପାରୁଆଳି ଘଇତା ଖାଇ କଣ କରିବୁ କଣ କରିବେ ପତା ଫାଡ଼ିଲା ଭଳିଆ ଫାଡ଼ି ଦେବି ଲୋ ମୋ ଭଉଣୀ ଉପରକୁ ହାତ ଉଠେଇଲୁ ତତେ ଆଜି କଣ କେମିତି ହେଲା ମୋ ଭଉଣୀ ଉପରକୁ ହାତ ଉଠେଇବାକୁ ତୋ ଭଉଣୀର ଭାଗ୍ୟ ଭଲ ଖାଲି ହାତ ଉଠେଇଛି ତାକୁ କଣ ପଳେଇ ଯିବ ନହେଲେ ଫଡ଼ିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି ରୋହନ ଦେଖୁଛୁ ଦେଖୁଛୁ ଏ ବାରିଚାର ସାହସ କେତେ ମତେ ଛତରୀ କହିଲା ତତେ ଶଳା କହିଲା ହଇରେ ବାରିଛା ମୋ ଭାଇ କି କଣ ଶଳା କହିଲୁ ହଇରେ ପଠାଣ ତୁ ମତେ ବାହା ହେଇଛୁ ତୁ ମୋ ଘଇତା ତୋର କୋଉଠୁ ସେଗୁଡା ଆସିବ ତୋ ପାଇଁ ସ୍ୱାମୀ କଣ ଘଇତା କଣ କିଛି ନୁହଁ ଯାହାର ଘଇତା ଥାଇକିରି ଟଙ୍କା ପାଇଁ ଗାଧେଲା ବେଳେ ଲଙ୍ଗଳା ଭିଡିଓ କରିକି ଛାଡେ ୟୁଟ୍ୟୁବରେ ହାଇ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଗାଧଉଛି ବର୍ତ୍ତମାନ ମୁଁ ଯୋଉ ସାବୁନଟା ଲଗେଇବି ଏ ସାବୁନଟା ଲଗେଇ ସାରିଲା ପରେ ଦୁନିଆ କହିବ ପ୍ରଥମେ ଆପଣ ସୁପ୍ରିୟା ସାବୁନ ବାଇ ଆଇଟିସି এই সাবুন বর্তমান মু মুহরে লগাইলি আপরে তেল লগাইবি ঘন কেশর রহস্য এই আদিবাসী তৈল যুয়াড়ে লগাউছ লগাও হ্যালো এ যে টঙ্কা পাই নিজের লঙ্গলা ভিডিওକୁ ୟୁଟ୍ୟୁବରେ ଛାଡ଼ ତାକୁ କ'ଣ କୁହାଯାଏ ତୁ କହୁନୁ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍ ୟୁଟ୍ୟୁବ କୁଇନ୍ ନା ମୋ ବାପ ଅଭଦ୍ର ମୁଁ ଅଭଦ୍ର ମୁଁ ଆରେ ଅଭଦ୍ର ମୁଁ କିରେ କ'ଣ କହୁନୁ ନା ତୁ କହୁନୁ ତୁ ତ ସବୁ କହୁଛୁ ତୁ କହ କଣ କୁହାଯିବ ମତେ କହିବି ହଁ ଛାତିକି ଟାଣ କର ମାରଣ ଏମିତିଆ କଥା କହିବି ଦୂର କିନା ବାଜିବ ଛାତିରେ ତାକୁ କୁହାଯାଏ ଛତରୀ ପାରୁଆଳି ଘଇତା ଖାଇ ଅଲାଜୁକି ଅପସଂସ୍କାରୀ ଇତ୍ୟାଦି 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 ମୋ ଭଉଣୀଟା ଅପସଂସ୍କାରୀ ଆଉ ତୁ ଭାରି ଭଦ୍ର ଲୋକଟା ଆଚ୍ଛା ଠିକ ଅଛି ତୁ ଯଦି ଭଦ୍ର ଲୋକ ତାହେଲେ ତୁ ମତେ କହ ତୁ ଗୋଟେ ମୁସଲମାନ ହେଇ ଗୋଟେ ହିନ୍ଦୁ ବ୍ରାହ୍ମଣ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରେ ତାକୁ ବଳାତ୍କାର କରେ ତାହେଲେ ତାକୁ କ'ଣ କୁହାଯିବ ତୁ କହ କଣ କହିଲ ବାବୁ ଇଏ ମୁସଲମାନ ତାହେଲେ ଇଏ କଣ ସେଇ ଶୈତାନ ହଁ ସେଇ ବାବର ଖାଁ କହ ତୁ ଯୋଉ ରାଧାର ଅବସ୍ଥା କରିଛୁ ତତେ କଣ କୁହାଯିବ ଆରେ ତୁ କଣ କହିବୁ ମୁଁ କହୁଛି ଶୁଣ ତୁ ଗୋଟେ ରାଣ୍ଡୁଆ ଫାଡୁଆ ତୁ ଗୋଟେ ଚରିତ୍ରହୀନ ଖାଲି ସେତିକି ନୁହେଁ ଏ ମା କଣ କହିଲୁ ଏ ରାଧାର କଣ କରିଛି ରାଧାର କଣ କରିଛି ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ମିଛରେ ଛଳନା କରି ଦୈହିକ ସମ୍ପର୍କରେ ଗର୍ଭବତୀ କରାଇଛି ଇଏ ଭଗବାନ ତୁ କଣ କଲୁ ରେ ଶୈତାନ ମୋ ରାଧାର ଏବେ କଣ ହବ ଖାଲି ସେତିକି ନୁହେଁ ମତେ ବିଶ୍ୱାସ କର ମିଛ ସବୁ ଭାଇଆ କିଏ ମୁଁ ଚିହ୍ନି କି ଜାଣିନି ମୁଁ ମାନୁଛି ମୁଁ ଚୋର ଡକାୟତ ସବୁ କିଛି କିନ୍ତୁ ମୁଁ ମୁସଲମାନ ନୁହଁ କଣ କହିଲୁ ତୁ ମୁସଲମାନ ନୁହଁ ନା ତା ଠିକ ଅଛି ତୁ ମତେ କହ ଗୀତା ମାଉସୀଙ୍କ ଘରୁ ସେ ମୂର୍ତ୍ତିକୁ ତୁ ଚୋରି କଲୁ କାହିଁକି ସେ ମୂର୍ତ୍ତିକୁ ନେଇକି ତୁ ତକି କାହାକୁ ଦେଲୁ କାହିଁକି ତାମାନେ ତୁ ସେଇ ବି ଧର୍ମୀ ହଁ ମାଉସୀ ଇଏ ସେଇ କଳା ପାହାଡ ଯିଏ ତମକୁ ଖୁବ ମାର ମାରିଛି ମାରି ମାରି ତମକୁ ବେହୋସ କରିଦେଇଛି ମାଉସୀ ଇଏ ମଣିଷ ନୁହଁ ଏଇଟା ଗୋଟେ ଶୈତାନ ଆଉ କାହିଁକି ଆସିଛୁ କାହିଁକି ଏଠିକି ଆସିଛୁ କଣ ମତେ ଜୀବନରୁ ମାରିଦେବା ପାଇଁ ମାଉସୀ ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନାକୁ ଉଠେଇ ନବାକୁ ଆସିଛି ସୁନାକୁ ନେଇ କୋଉ କଲିକତାରେ ବିକ୍ରି କରି ବେଶ୍ୟା ଭାବେ ବିକ୍ରି କରିଦେବାକୁ ଚାହୁଁଛି ଚୁପ୍ ହେଇଯା କହୁଛି ତା ନହେଲେ କଣ କରିବୁ କଣ କରିବେ ପତା ଫାଡ଼ିଲା ଭଳିଆ ଫାଡ଼ି ଦେବି ଲୋ ମୋ ଭଉଣୀ ଉପରକୁ ହାତ ଉଠେଇଲୁ ତତେ ଆଜି କଣ